ନମସ୍କାର, ମୁଁ ନରୋତ୍ତମ। ତ ଆଜି ଆମେ କଥା ହେବା କ'ଣ ନା ପେଟ ଭିତରେ କେମିତି ଷ୍ଟୋନ୍ ହୁଏ, ତ ସେଇ ବିଷୟରେ ଆଜି ଆମେ କଥା ହେବା। ଦେଖନ୍ତୁ, ତିନୋଟି କାରଣରୁ ପେଟ ଭିତରେ ଷ୍ଟୋନ୍ ହୁଏ। ପ୍ରଥମ କାରଣ ହେଉଛି କ'ଣ ନା ଯଦି ଜଣେ ଉପାସ ରହୁଛୁ, ସେଥିପାଇଁ ବି ଷ୍ଟୋନ୍ ହୁଏ। ଦ୍ୱିତୀୟ କ'ଣ ନା ଯଦି ଜଣେ ସଲ୍ଟ ଅଧିକା ଖାଉଛି, ସେଥିପାଇଁ ବି ଷ୍ଟୋନ୍ ରୋଗ ହୁଏ। ତୃତୀୟ କ'ଣ ନା ଯଦି ଆମେ ଫାଷ୍ଟଫୁଡ଼୍ ଅଧିକ ଖାଉଛେ, ସେଥିପାଇଁ ବି ଷ୍ଟୋନ୍ ହୁଏ। ତ ଦେଖନ୍ତୁ, ଆମେ ପ୍ରଥମେ ଆଲୋଚନା କରିବା କ'ଣ ନା ଏଇ ଯେଉଁ ଉପାସ ରହିଲେ, ଉପାସ ରହିଲେ କେମିତି ସେଇଟା ଷ୍ଟୋନ୍ ରୋଗ ହୁଏ, ତ ସେଇ ବାବଦକୁ ଆମେ ଜାଣିବା। ଦେଖନ୍ତୁ, ଯଦି ଜଣେ ଉପାସ ରହିଯାଉଛି ନା, ଅସୁବିଧା ସେଠି କ'ଣ ହୁଏ ନା ଯେତେବେଳେ ଆମେ ଖାଦ୍ୟ ଖାଇଥାଏ, ସେତେବେଳେ କ'ଣ ହୁଏ ନା ପାକସ୍ଥଳୀରେ ସେ ଖାଦ୍ୟ ଗୁଡ଼ା ଷ୍ଟୋର୍ ହେଇକି ରୁହେ। ତ ଷ୍ଟୋର୍ ହେଲେ କ'ଣ ହେବ ନା ତାକୁ ହଜମ କରିବା ପାଇଁ ବା ପଚାଇବା ପାଇଁ ସେ ଗୋଟେ ଏନ୍ଜାଇମ୍ ରସ ସେଠି ସଦାବେଳେ ବହିଥାଏ। ତ ସେଇ ଏନ୍ଜାଇମ୍ ରସଟା କ'ଣ ହୁଏ ନା ଖାଦ୍ୟ ଉପରେ ପଡ଼ିବା ଦରକାର। ଯଦି ଆମେ ଉପାସ ରହିବା, ସେଇ ଖାଦ୍ୟଟା କ'ଣ ହେବ ନା ଖାଲି ପେଟରେ ପଡ଼ିବ ବା ଖାଲି ପାକସ୍ଥଳୀରେ ସେଠି ଯାଇକି ପଡ଼ିବ। ତ ସେଇ ଯେଉଁ ଏନ୍ଜାଇମ୍ ରସଟା ଯଦି ଖାଲି ପେଟରେ ଯାଇକି ଆମ ପାକସ୍ଥଳୀରେ ପଡ଼ିବ, ସେଇ ଏନ୍ଜାଇମ୍ ରସ ହିଁ ଷ୍ଟୋନ୍। ବୁଝିପାରୁଛନ୍ତି ଭାଇମାନେ? ତ ଲୋକ ବହୁତ କୁହନ୍ତି ଯେ କ'ଣ ଏଇଟା ଷ୍ଟୋନ୍ ଯେ ତାଙ୍କର ହେଉଛି, କ'ଣ ଯାଇକି ପଥର ଗୁଣ୍ଡ ଯାଇ ପଶିଛି ପାକସ୍ଥଳୀର? ତ ସେଇଆ ନୁହେଁ। ତ ସେଇ ଏନ୍ଜାଇମ୍ ରସଟା ହିଁ ଷ୍ଟୋନ୍। ବୁଝିପାରୁଛନ୍ତି? ତ ଯଦି ଜଣକୁ ବି ଷ୍ଟୋନ୍ ନ ହେଉଛି, ତେଣୁ ହେବ କ'ଣ ନା ଯଦି ଖାଲି ପେଟରେ ରହିବ, ତାକୁ ଏସିଡ୍ ହେବ, ପକ୍କା ଏସିଡ୍ ହେବ। ଯଦି ଏସିଡ୍ ନ ହେବ, ଷ୍ଟୋନ୍ ହେବ। ଷ୍ଟୋନ୍ ଯଦି ନ ହେବ, ଏସିଡ୍ ହେବ। ଦେଖନ୍ତୁ, ଯଦି ଏସିଡ୍ ହେଲେ କ'ଣ ହେବ ନା ଏସିଡ୍ ଯେତେବେଳେ ହେବ ନା, ସେତେବେଳେ କ'ଣ ହେବ ନା ତାକୁ ଏସିଡ୍ ହେଇ ହେଇ ଅଲସର୍ ହେବ, ଅଲସର୍ରୁ କ୍ୟାନ୍ସର୍ ହେଇଯିବ। ତେଣୁ ଉପାସ ରହିବାଟା ବହୁତ ବଡ଼ ଭୁଲ। ତେଣୁ ଉପାସ ରୁହନ୍ତୁ ନାହିଁ ବି କେହି। ତ ଯଦି ଜଣେ ଯାଇକି ଗୋଟେ ଜାଗାରେ ଫସି ଯାଉଛୁ, ଯଦି ଅଫିସରେ ଅଛି କିମ୍ବା ଡ୍ୟୁଟିରେ ଅଛନ୍ତି, ଯଦି ଖାଦ୍ୟ ଖାଇବା ପାଇଁ ବି ସମୟ ହେଉନି, ତ ସେଠି କ'ଣ କରନ୍ତୁ ନା ଆପଣ ପାଣି ପ୍ରଚୁର ପିଅନ୍ତୁ। ପାଣି ପିଇଲେ କ'ଣ ହେବ ନା ସେଇ ଯେଉଁ ଏନ୍ଜାଇମ୍ଟା ସେଇଟା ୟୁରିନ୍ ଦେଇକି ବାହାରିଯିବ। ତ ସେଠି ଆଉ ଚାନ୍ସ ନାହିଁ, ଷ୍ଟୋନ୍ ହେବାର ଚାନ୍ସ ବିଲକୁଲ ନାହିଁ, ତ ଗ୍ୟାସ୍ ବି ହେବ ନାହିଁ। ତେଣୁ ଆପଣ ସଦାବେଳେ ପାଣି ପିଅନ୍ତୁ। ଯଦି ଖାଲି ପେଟରେ ରହୁଛନ୍ତି, ସେତେବେଳେ ପାଣି ପିଅନ୍ତୁ, ଖାଲି ଉପାସ ପେଟରେ ରୁହନ୍ତୁ ନାହିଁ। ତୃତୀୟ ହେଉଛି କ'ଣ? ତ ତୃତୀୟରେ ରହିଛି କ'ଣ, ଆମର ଯେଉଁ ଫାଷ୍ଟଫୁଡ଼୍ ଖାଦ୍ୟ ଖାଏ। ତେଣୁ ଫାଷ୍ଟଫୁଡ଼୍ ବଗେରା ଏଗୁଡ଼ା ସବୁ କିଛି ଖାଆନ୍ତୁ ନାହିଁ। ତେଣୁ ସେଇଟା ଖାଇଲେ କ'ଣ ହୁଏ ନା ଅଧିକ ତ ଫ୍ୟାଟ୍ ହେବ, ତା ସହିତ ଷ୍ଟୋନ୍ ହେଇଯିବାର ବହୁତ ଚାନ୍ସ ବି ଅଛି। ତ ଦ୍ୱିତୀୟ କଥା ଯେଉଁ ଆମେ କହୁଥିଲେ ସଲ୍ଟ କଥା, ଦେଖନ୍ତୁ, ଯଦି ଜଣେ ଜଣଙ୍କର ହ୍ୟାବିଟ୍ ଥାଏ, ସେ କ'ଣ କରନ୍ତି ନା ଅଧିକ ସଲ୍ଟ ହିଁ ଖାଆନ୍ତି। ତ ସଲ୍ଟ ଖାଇଲେ କ'ଣ ହୁଏ ନା ସେଇଟା ବି ଷ୍ଟୋନ୍ ହେବାର ବହୁତ ଚାନ୍ସ ଅଛି। କିନ୍ତୁ ଯଦି ଜଣେ ଉପାସ ରହୁଛୁ, ତାକୁ 90% ହିଁ ଷ୍ଟୋନ୍ ହେବାର ବହୁତ ଚାନ୍ସ ଅଛି। କାହିଁକି ନା ସେଇ ଯେଉଁ ଏନ୍ଜାଇମ୍ ରସ କହୁଛେ, ସେଇ ପାଚକ ରସ କହୁଛେ, ସେଇ ପାଚକ ରସ ହିଁ ଷ୍ଟୋନ୍, ଆଉ କିଛି ବି ନୁହେଁ। ତେଣୁ ଆପଣମାନେ ଦୟା କରିକି ଖାଲି ପେଟରେ କେବେ ବି ରୁହନ୍ତୁ ନାହିଁ। ବର୍ତ୍ତମାନ ତ ପିଲାମାନେ କ'ଣ କରୁଛନ୍ତି ନା ରାତି 12ଟା 1 ଯାଏଁ ମୋବାଇଲ ଟିପାଟିପି କରୁଛନ୍ତି। ତ ଦିନ ସକାଳୁ 11ଟା ବେଳକୁ ଉଠୁଛନ୍ତି। ଉଠିଲା ପରେ କ'ଣ ହେଉଛି ନା ଖାଇଲା ବେଳକୁ ତାଙ୍କର 12ଟା ହେଇଯାଉଛି। ତ କ'ଣ ହେଉଛି, ପ୍ରୋବ୍ଲେମ୍ କ'ଣ ହେଉଛି ନା 12ଟା ପର୍ଯ୍ୟନ୍ତ ଯେଉଁ ଜଣେ ଯଦି ଉପାସ ରହିବ, ସେ ପାଚକ ରସଟା ଖାଲି ପେଟରେ କ'ଣ ହେବ, ସେ ଖାଲି ପାକସ୍ଥଳୀରେ ପଡ଼ିବ। ସିଏ କ'ଣ ହେବ ନା ସେଇ ଏନ୍ଜାଇମ୍ ହିଁ ଷ୍ଟୋନ୍ ହେଉଛି। ଆପଣମାନେ ଜାଣିପାରିଲେ? ତେଣୁ ମୁଁ ଆପଣଙ୍କୁ ଦୟା କରିକି କହୁଛି ଯେ ଆପଣ କେବେ ବି ଖାଲି ପେଟରେ ରୁହନ୍ତୁ ନାହିଁ। ତ ଖାଲି ପେଟରେ ରହିଲେ ଷ୍ଟୋନ୍ ହେବାର ବହୁତ ଚାନ୍ସ ଅଛି। ତ ଏ କଥା ଥିଲା। ତେଣୁ ଯେତିକି ଯେତିକି ହେଲ୍ଥ ପାଇଁ ରିଲେଟେଡ଼୍ କଥା ଯେତିକି ମୁଁ ୟୁଟ୍ୟୁବ୍ କରିଛି, ଚ୍ୟାନେଲ୍ କରିଛି, ତେଣୁ ଫିଜିକାଲ୍ ହଉ କିମ୍ବା ଡାଏଟ୍ ବାବଦକୁ ହଉ, ତ ଏକ୍ସରସାଇଜ୍ ବାବଦକୁ ହଉ, ସବୁ ବିଷୟରେ ମୁଁ ଆଲୋଚନା କରିମି। ତ ହଁ, ଆଉ ବାକି ରହିଲା ଯେତିକି ଇଣ୍ଟରଭ୍ୟୁ ପିଲା, ଯେତିକି ପୁଲିସ ଆଉ ଡିଫେନ୍ସର ଇଣ୍ଟରଭ୍ୟୁ ଦେଉଛନ୍ତି, ତ ମୋତେ କମେଣ୍ଟ ବକ୍ସର କୁହନ୍ତୁ ଯେ ତ ଆପଣଙ୍କୁ କେଉଁ କେଉଁ ଇଭେଣ୍ଟର ହେଉନାହିଁ। ମନେ କରାଯାଉ 1600 ମିଟର ରନିଂ ଅଛି, ଆପଣଙ୍କର ହେଉନାହିଁ। ତ ମନେ କରାଯାଉ ବାଲି ବସ୍ତା ହେଉନାହିଁ, ଯେଉଁ ଫାୟାରମ୍ୟାନ୍ର ବାଲି ବସ୍ତା ଅଛି, ତ ରସି ଅଛି, ତ 5 କିଲୋମିଟର ଅଛି, କେଉଁ ଇଭେଣ୍ଟଟା ହେଉନାହିଁ, ତ ସେ ବାବଦକୁ ଆପଣ ମୋତେ କମେଣ୍ଟ କରି କହିବେ। ତ ମୁଁ ତା ପାଇଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି। ତ ଦେଖନ୍ତୁ, 450 ନା ଏମିତି କ'ଣ ଅଛି, ଫେର୍ ହେଉଛି ଫାୟାରମ୍ୟାନ୍ର ପଦବୀ ଫେର୍ ବାହାରିଛି। ତ ସେଟା ହେଉଛି କ୍ୟାବିନେଟ୍ ପାସ୍ ହେଇସାରିଛି, ତ ଫେର୍ ବାହାରିବ ଫର୍ମ, ଇଣ୍ଟରଭ୍ୟୁ ନିହାତି କରାଇବ। ତ ସେଥିପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ଯେଉଁମାନେ ବି ଫାୟାରମ୍ୟାନ୍ରେ କଟିଥିଲେ। ତ ସେଥିପାଇଁ ସେ ପ୍ରସ୍ତୁତି ହୁଅନ୍ତୁ। ରସି ହେଉ କିମ୍ବା ବାଲି ବସ୍ତା ହେଉ କିମ୍ବା 1600 ମିଟର ରନିଂ ହେଉ କିମ୍ବା 5 କିଲୋମିଟର ହେଉ, ତ ତା ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଠିକ୍ ଅଛି, ରହୁଛି, ନମସ୍କାର।